नमस्कार बिजनेस ओडिसा को आपमन को स्वागत आज रे एपिसोड रही छि एतर मार्च आरंभ रु बढुचि ताती एसी मार्केट रे भेड 13000 टंका रे स्प्लिट एसी बेंग मात्र 9000 टंका रे विंडो एसी डीएसएक्स 16 प्रोसेसर 320GB हार्ड डिस्क मात्र 5000 टंका रे लैपटॉप तासित देखिबा कम आयकारी को पई काहे के म्युचुअल फंड रे निवेश भलो कोन सिस्टमैटिक इन्वेस्टमेंट प्लान बा एसआईपी छोट सहर रही किभली करी हेबो म्युचुअल फंड रे निवेश देखिबा आजिर अर्थ लाभ रे एबे लैपटॉप टे किणबा को अनेक लोक चाहंदे किंतु एहार दाम अनेक लोकों को पाखरे लैपटॉप को अपहंच करी रखी दे आज हम आपन को देखाइबे एभुले को लैपटॉप जहां आपन मोबाइल दाम रे किणि परिबे मात्र 5000 टंका रे लैपटॉप हाई एंड लैपटॉप आसला तो तार कॉस्ट अधिक रहतला तो आम वर्तमान से ही हाई एंड कॉन्फिगरेशन सहित आम एथर प्रस्तुत करूँ किसी लो कॉस्ट जमी लैपटॉपटा अवेलेबल हो पार तो सेटा हूँ iWEBLEAF लैपटॉप एवं देखिए लैपटॉप रे कौन कौन फीचर रही एर बेसिक फीचर रही आपण प्रोसेसर पाइबे DXA16 जोटा कि इंटेल N450 सहित इक्विवेलेंट एथिरे आपण विंडोज रे एप्लीकेशन सहित लिनक्स मैक भी एही ऑपरेटिंग मीन्स आमार प्रोसेसर रे चली परिबो यार 1.6 GHz कैपेसिटी रो यार डेटा कंट्रोल रही सहित आपण पाइबे 320GB हार्ड डिस्क जोटा कि अपग्रेडेबल अप टू 520GB ता सहित आपण पाइ परिबे वाईफाई फीचर ब्लूटूथ या सहित रही वेब कैमरा फीचर जो थे कि आप हाई पिक्सल रेट रे अराउंड आप 1280 प्लस 680 वेब कैमरा फीचर को एनेबल करें सहित आपड़ा डायरेक्टली इंटीग्रेटेड करके आपंकर डाटा कनेक्टिविटी पाया सहित आप वेब कन्फरेन्स थ्रो रे भी आप यूज करें वेब कैम को तो स्काइप अन्य जो सब वॉइस रिलेटेड सर्विसेस भी आप सागर यूज करें ଏଥିରେ ଓଡ଼ିଆ ୱେସ୍ ପାଇଁ ବି ଆମେ ଚେଷ୍ଟା କରୁଛୁ ଯେହେତୁ ଗୁଡ଼ାଏ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଆମର ଏଇ ପ୍ରୋଜେକ୍ଟ ଷ୍ଟାର୍ଟ କରିବାର ଅଛି ତା ସହିତ କମ୍ପ୍ୟୁଟରକୁ ଗଲେ ଯେମିତି ଆମର ଲୋକାଲ ଡିସ୍କ ଦେଖାଏ ସେଟା ଦେଖାଇବ ସ୍ଥାନୀୟ ଡିସ୍କ ତା ସହିତ ଆପଣଙ୍କର ସିଷ୍ଟମର ଗୁଣଧର୍ମ ଯେମିତି ସିଷ୍ଟମ ପ୍ରୋଗ୍ରାମିଂ ଏସବୁ ଜିନିଷ ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାଇପାରିବେ ଏହାକୁ ଆପଣ ବି ଇଂଲିଶକୁ ବି କନଭର୍ଟ କରିପାରିବେ ଆପଣଙ୍କ ଲାଙ୍ଗୁଏଜକୁ ପ୍ରିସେଟ୍ କରିପାରିବେ ଇଂଲିଶ ଲାଙ୍ଗୁଏଜକୁ ଆଉ ହିନ୍ଦୀ ଭର୍ସନ୍ ବି ଏହାର ଆସୁଛି ତା ସହିତ ଆମେ ଏଇ ଲ୍ୟାପଟପ୍ରେ ଆଣ୍ଟି ଥେଫ୍ ଟେକ୍ନୋଲୋଜି ୟୁଜ୍ କରୁଛୁ ଧରନ୍ତୁ ଗୋଟେ ଲୋକ ଭୁବନେଶ୍ୱର କୌଣସି ଜାଗାରେ ଅଛି ତ ସେ ଭୁବନେଶ୍ୱର ଜାଗାରୁ ସେ ଲ୍ୟାପଟପ୍ଟି ଚୋରି ହେଇଗଲା ଆଉ ସେ ଲୋକଟି ନେଇକି କେନ୍ଦୁଝରର ଜାଗା ଧରନ୍ତୁ ପଳେଇଛି ଆଉ ସେଇ ଜାଗାରେ ସେ ଯେଉଁ ଆମର ଇନବିଲ୍ଟ ଚିପ୍ଟାକୁ ସେ କାଢ଼ିଦେବାକୁ ଚେଷ୍ଟା କଲା ତ ସେଇ ଟାଇମ୍ରେ ଅଟୋମେଟିକାଲି ଗୋଟେ ପ୍ରିସେଟ୍ ନମ୍ବରକୁ ତାଙ୍କର SMS ପଳେଇବ କି ଏଇ ଜାଗାରେ ଆପଣଙ୍କର ଲ୍ୟାପଟପ୍ଟା ଅଛି ତା ସହିତ ସେ ଯଦି ବି ସେ କିଛି ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କରୁଛନ୍ତି ସେଇ ଆମର ଗ୍ୟାଜେଟ୍ ସହିତ ତ ଅଟୋମେଟିକାଲି କମ୍ପ୍ୟୁଟର ଆଉ ବୁଟ୍ ହେବ ନାହିଁ ସେଇ ସମୟରେ ଆପଣ ଏଥିରେ 3G ଏନେବଲ୍ଡ ଏଇ ଲ୍ୟାପଟପ୍ ଆସିବ ଯେଉଁଥିରେ କି ଆପଣ ଯେକୌଣସି ଟେଲିକମ୍ ଅପରେଟର ଲାଇକ୍ ଏୟାରସେଲ୍ ଏସଟେଲ୍ ଏୟାରଟେଲ୍ BSNL ଟାଟା ଡୋକୋମୋ ଏମାନଙ୍କର ଯେଉଁମାନେ GPRS ସର୍ଭିସ୍ ପ୍ରୋଭାଇଡର୍ ହୁଅନ୍ତୁ 3G ଅପରେଟର୍ ହୁଅନ୍ତୁ ସେମାନଙ୍କର ଆପଣ ୟୁଜ୍ କରିପାରିବେ ଯେମିତିକି ଆପଣଙ୍କର ଯେଉଁ ବି ଡାଟା କନେକ୍ଟିଭିଟି ପାଇବା ପାଇଁ ଆପଣ ସିମ୍ପଲ୍ ଖାଲି ଏଇ ଲ୍ୟାପଟପ୍ରେ ଗୋଟେ ସିମ୍ କାର୍ଡ଼ ଇନସର୍ଟ କରିବାର ରହିବ ତାପରେ ଆପଣଙ୍କୁ ଡାଟା କନେକ୍ଟିଭିଟି ସେ ଜାଗାରେ ମିଳିଯିବ ତା ସହିତ ଆପଣ ଏଥିରେ ଅଟୋମେଟିକ୍ SMS ତା ସହିତ ଫୋନ୍ କଲ୍ ବି ଡାଇରେକ୍ଟ ଏଇ ଆପଣଙ୍କର ଲ୍ୟାପଟପ୍ରୁ କରିପାରିବେ ଯେହେତୁ ଏଥିରେ ଇନବିଲ୍ଟ ମାଇକ୍ ବି ରହୁଛି ଆପଣ ଗୁଗୁଲ୍ ଟକ୍ ସ୍କାଇପ୍ ଏସବୁ ଜିନିଷ ଆପ୍ଲିକେସନକୁ ବି ଆପଣ ୱିଦାଉଟ୍ ହେଡ଼ଫୋନ୍ ଆପଣ ୟୁଜ୍ କରିପାରିବେ ଏଥିରେ ଆପଣଙ୍କର ଏଇ ଡାଟା କାର୍ଡ଼ଟା ଇନବିଲ୍ଟ ହେଇକି ଆସିବ ଯେଉଁଥିରେ କି ଆପଣ ଯେଉଁ ଆପଣଙ୍କୁ କହିଲେ କି ଆପଣ ଆମର ଆଣ୍ଟି ଥେଫ୍ ଟେକ୍ନୋଲୋଜି ଯଦି ଏଇ ଡାଟା କାର୍ଡ଼କୁ ଆପଣ ବାହାର କରିଦେଉଛନ୍ତି ବି ଏଥିରୁ ତ ଏଇ ସିଷ୍ଟମ୍ ବି ଆପଣଙ୍କର ବୁଟ୍ ହେବନି ତ ଏଇ ଡାଟା କାର୍ଡ଼କୁ ୟୁଜ୍ କରିକି ବି ଆପଣ ଆଣ୍ଟି ଥେଫ୍ ଟେକ୍ନୋଲୋଜି ୟୁଜ୍ କରିପାରିବେ ତା ସହିତ ଆମର 3G ସର୍ଭିସେସ୍କୁ ବି ଆପଣ ଆଭେଲ୍ କରିପାରିବେ ତ ସେ ଜାଗାରେ ଆପଣ କନେକ୍ସନ୍କୁ କନେକ୍ଟ କରିପାରିବେ
ওয়েট আসব 1.3 কেজি 10.2 ইঞ্চর স্ক্রিন সাইজ আসব তা সহ আমার গোটাই এতে গোটে ফিচর আভেলেবল না যেটা কি হচ্ছে আমার আপনার যে সিডি রম এক্সটার্নাল সিডি রম আপনি ইউজ করবেন এর ইনবিল্ট সিডি রম এতে আভেলেবল হয়ে পারে না আপনার যদি ফর্মাট করবার থাকে সিস্টেম আমার এর সঙ্গে গোটে ইনবিল্ট পেন ড্রাইভ টাইপ গোটে গ্যাজেট আসছে যেটা কি আপনার ডাইরেক্টলি আমার অ্যাপ্লিকেশন কো দেখিবে আপনার ফর্মাট করে পারবে ଆପଣ ଏଥିରେ ଯେଉଁ 5 ଭୋଲ୍ଟର ଆପଣଙ୍କ ଚାର୍ଜେବୁଲ ବ୍ୟାଟେରୀ ପାଇଁ ବି ଏଇ ଜାଗାରେ ଚାର୍ଜର ପାଇଁ ଅପସନ୍ ଅଛି ତା ସହିତ ଆପଣ ପ୍ରିଣ୍ଟର ଆଉ ଆମର ଯେଉଁ ଆପଣଙ୍କ ଗ୍ୟାଜେଟ୍ ଏକ୍ସଟର୍ନାଲ ଗ୍ୟାଜେଟ୍ ଧରନ୍ତୁ ମୋତେ କୌଣସି ଜାଗାରେ ପ୍ରେଜେଣ୍ଟେସନ୍ ଦେବାର ଅଛି ସେ ଜାଗାରେ ଆପଣଙ୍କର ବି ପାଇଁ ବି ଆମର ପୋର୍ଟ ଅଛି ତା ସହିତ ଆପଣ ଦୁଇଟା USB ଡିଭାଇସ୍ ପାଇଁ ବି ଆପଣଙ୍କର ପୋର୍ଟ ପାଇପାରିବେ ତା ସହିତ ଆପଣଙ୍କର ଗୋଟେ ଲ୍ୟାଣ୍ଡ ପୋର୍ଟ ବି ଆପଣ ପାଇପାରିବେ ତାପରେ ଆପଣଙ୍କ ଯଦି ଆପଣଙ୍କର 16:1 କାର୍ଡ଼ ରିଡର୍ ବି ଆପଣ ପାଇପାରିବେ ଯେଉଁଥିରେ କି ସିମ୍ କାର୍ଡ଼ ବି ଆପଣ ରିଡ୍ କରିପାରିବ ଆଲଙ୍ଗ ହୋଇଥିବ ଆମର ଅନ୍ୟ କାର୍ଡ ସହିତ ଆପଣ 16 କାର୍ଡ ବି ଏଥିରେ ରିଡ୍ ହୋଇପାରିବ ତା ସହିତ ଆପଣ ମେମୋରି କାର୍ଡ ବି ଆପଣଙ୍କର ସବୁ ପ୍ରକାର ମେମୋରି କାର୍ଡ ବି ଏ ଜାଗାରେ ରିଡ୍ ହୋଇପାରିବ ସିମ୍ କାର୍ଡ ସହିତ ସିମ୍ କାର୍ଡ଼ର ଯେଉଁ କଣ୍ଟାକ୍ଟ ବି ଆପଣ ବ୍ୟାକଅପ୍ ନେବାକୁ ଚାହିଁବେ ସିମ୍ କାର୍ଡ଼ରୁ ଆପଣ ଡାଇରେକ୍ଟଲି ଏଥିରେ ଯେହେତୁ ଏଇଟା ଗୋଟେ 64K ଆମର ସିମ୍ କାର୍ଡ ଏଥିରେ ବି ଆପଣଙ୍କ ଯେଉଁ ସିମ୍ କଣ୍ଟାକ୍ଟ ରହେ ଆପଣ ଏଥିରେ ସିମ୍ କଣ୍ଟାକ୍ଟ ସହିତ ମେସେଜ୍ ବି ଆପଣଙ୍କର ଯଦି ବି କିଛି ବ୍ୟାକଅପ୍ ରହିଥିବ ଆପଣ ଡାଇରେକ୍ଟଲି ସିଷ୍ଟମକୁ ନେଇ ଆଣିପାରିବେ ଆପଣ ଏହିସବୁ ଏତେ ଫିଚର ଥାଇକି ବି ଆମେ ଲ୍ୟାପଟପ୍ର ବର୍ତ୍ତମାନ ପ୍ରାଇସିଂ ୱାର୍ଲଡ଼ରେ ବହୁତ ଚିପେଷ୍ଟ ରହିଛି ଯଦି ୱାର୍ଲଡ଼ ପ୍ରାଇସ୍କୁ ଦେଖିବେ ଏଇଟା ଆରାଉଣ୍ଡ $90 ଭିତରେ ଆସୁଛି ଇଣ୍ଡିଆନ୍ କରେନ୍ସିରେ ଦେଖିଲେ 5,000 ଭିତରେ ଆମର ଏଇ ଜିନିଷଟା ଆଭେଲେବଲ୍ ହୋଇପାରିବ ଆଉ ଏହାର ମେଜର ଆମେ ଯେହେତୁ ପ୍ରାଇସ୍ କମୁଛି ଏହାର ହେଉଛି ଯେଉଁ ଆମର ମାଇକ୍ରୋପ୍ରୋସେସର ଯେଉଁଟା ୟୁଜ୍ ହେଉଛି ସେଇଟା ଆମ ନିଜର ଓଡ଼ିଶାରେ ହିଁ ଏଇ ଜିନିଷଟା ତିଆରି ହେଉଛି ସେଥିଯୋଗୁଁ ଏହାର ପ୍ରାଇସ୍ଟା କମିକି 5,000 ଭିତରେ ଏଇ ଜିନିଷଟା ଆଭେଲେବଲ୍ ହୋଇପାରୁଛି ଏଇ ଲ୍ୟାପଟପ୍ର ଆମେ ପ୍ୟାଟେଣ୍ଟ ପ୍ରୋସେସ୍ ପାଇଁ ବି ଆପ୍ଲାଏ କରୁଛୁ ତା ସହିତ ବର୍ତ୍ତମାନ ଏଇ ଲ୍ୟାପଟପ୍ ବି ସି ସାର୍ଟିଫିକେସନ୍ ହାସଲ କରୁଛି ଯେଉଁଟାକି କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ ସାର୍ଟିଫିକେସନ୍ ଯେକୌଣସି ଗ୍ୟାଜେଟ୍ସକୁ ବି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଏଇ ସାର୍ଟିଫିକେସନ୍ ହାସଲ କରିବା ବହୁତ ଜରୁରୀ ଅଟେ ଏହି ଲ୍ୟାପଟପ୍ ନିର୍ମାଣ କରିଛନ୍ତି ଭୁବନେଶ୍ୱର 2 ଇଞ୍ଜିନିୟରିଂ ଛାତ୍ର ଚନ୍ଦ୍ରଶେଖର ପଣ୍ଡା ଓ ଶାଶ୍ୱତ ସ୍ୱାଇଁ ଏହାର କମର୍ସିଆଲ ପ୍ରଡକ୍ସନ୍ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ଆପଣ ଯଦି ଏହି ଲ୍ୟାପଟପ୍କୁ କିଣିବାକୁ ଚାହୁଁଛନ୍ତି ତେବେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ